ନମସ୍କାର। ଆମ ଶରୀର ପାଇଁ ଭେଜ୍ ହିଁ ପରଫେକ୍ଟ ଖାଦ୍ୟ। ନନ୍ଭେଜ୍ ପାଇଁ ଆମ ଶରୀର ସୁଇଟେବୁଲ୍ ନୁହଁ। କାହିଁକି ନା ଯେତେବେଳେ ଆପଣ ଆମ ଶରୀରର ଗଠନ ଦେଖିବେ ଆଉ ଗୋଟେ ମାଂସାଶୀ ପ୍ରାଣୀର ଗଠନ ଦେଖିବେ, ଆପଣ ବହୁତ ଡିଫରେନ୍ସ ପାଇବେ। ଆମ ଶରୀର ମାଂସ ଖାଇବା ପାଇଁ ସୁଇଟେବୁଲ୍ ନୁହଁ। ଆମ ଶରୀରରେ ଭଗବାନ ସେଇଭଳିଆ ଜିନିଷ ଦେଇନାହାନ୍ତି ଯାହାଦ୍ୱାରା କି ଆମେ ମାଂସ ଖାଇକି ହଜମ କରିପାରିବୁ। ବର୍ତ୍ତମାନ ଆପଣ ଭାବୁଥିବେ ଏଇ ସାର୍ କି ବେକାର କଥା ଆପଣ କହୁଛନ୍ତି, ଆମେ ତ ନିଜେ ମାଂସ ଖାଉଛେ, ହଜମ ବି କରୁଛେ। ଆପଣ ମାଂସ ଖାଇକି ହଜମ କରିପାରିବେନି। ମୁଁ ଯେତେବେଳେ ମାଂସ କଥା କହୁଛି, କେବଳ ମାଂସ କଥା କହୁଛି। ଆପଣମାନଙ୍କ ଭିତରୁ କେତେ ଜଣ ଅଛନ୍ତି ଯିଏକି ଗୋଟେ ଜଙ୍ଗଲକୁ ଯିବେ, ଗୋଟେ ପଶୁକୁ ଧରିବେ, ତାକୁ ଗୋଡ଼େଇ ଗୋଡ଼ି ଧରିବେ, ତାକୁ ନିଜ ହାତରେ ମାରିବେ, ନିଜ ହାତରେ ମାରିକି ତା'ର କଞ୍ଚା ମାଂସ ଖାଇକି ଆପଣ ହଜମ କରିପାରିବେ? ପାରିବେ। ତ ଆପଣ କ'ଣ କରୁଛନ୍ତି? ନିଜର ବୁଦ୍ଧି, ଆମେ ସବୁ କ'ଣ କରୁଛୁ? ନିଜ ବୁଦ୍ଧି ବଳରେ ଟେକ୍ନୋଲୋଜି ଉଦ୍ଭାବନ କରିଛୁ। ଅସ୍ତ୍ର ମାନେ ଆମ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି ଗୋଟେ ଜୀବକୁ ମାରିବା ପାଇଁ। ମାରି ସାରିଲା ପରେ ତାକୁ ଆମେ ଦୁନିଆ ପ୍ରକାରର ୱେରେ ତାକୁ ସଫା କରୁଛେ। ତାପରେ ତାକୁ ରୋଷେଇ ଘରକୁ ନେଇକି ତାକୁ ପ୍ରପର୍ ୱେରେ ତେଲ ମସଲା ପକାଇକି ବହୁତ ସମୟ ଧରିକି ରାନ୍ଧୁଛେ। ତାପରେ ସେଇଟା ନରମ ହେଉଛି, ତାପରେ ଆମେ ଯାଇ ତାକୁ ଖାଇପାରୁଛେ। ହେଲା, ଯଦି ଆମ ବଡ଼ି ପ୍ରପର୍ଲି ସୁଇଟେବୁଲ୍ ହେଇଥାନ୍ତା ନନ୍ଭେଜ୍ ପାଇଁ, ଆମେ ଡାଇରେକ୍ଟ ନନ୍ଭେଜ୍ ଖାଇପାରନ୍ତୁ। ଆମର ବଡ଼ି ପରଫେକ୍ଟଲି ସୁଇଟେବୁଲ୍ ଫର୍ ଫ୍ରୁଟ୍ସ। ଆମେ ଡାଇରେକ୍ଟ ଗୋଟେ ଆପଲ୍ ଖାଇପାରିବୁ, ଆମେ ଡାଇରେକ୍ଟ ଆମ୍ବ ଖାଇପାରିବୁ, ପଣସ ଖାଇପାରିବୁ, ଅରେଞ୍ଜ ଖାଇପାରିବୁ, ସବୁ ପ୍ରକାର ଫଳମୂଳ ଆମେ ଡାଇରେକ୍ଟ ଖାଇପାରିବୁ। କାହିଁକି ନା ଆମ ବଡ଼ି ତା ପାଇଁ ସୁଇଟେବୁଲ୍। ଆମେ ମାଛ, ମାଂସ, ଅଣ୍ଡା ଏଗୁଡ଼ା ସବୁ ଖାଇପାରୁଛେ କାରଣ ଆମେ ଆମର ବୁଦ୍ଧିକୁ ୟୁଜ୍ କରିକି ସେଇଭଳିଆ ସବୁ ଇନଷ୍ଟ୍ରୁମେଣ୍ଟ ତିଆରି କରିଛୁ। ଇନଷ୍ଟ୍ରୁମେଣ୍ଟର କ୍ୟାପାସିଟି ପାଇଁ ଆମେ ପଶୁକୁ ମାରିକି ତାକୁ ଦୁନିଆ ପ୍ରକାର ପ୍ରିପାରେସନ୍ କରିକି ତାକୁ ଟେଷ୍ଟି କରିକି ଆମେ ଖାଇପାରୁଛେ। ଆପଣଙ୍କୁ ଲାଗୁଥିବ ନନ୍ଭେଜ୍ ବହୁତ ଟେଷ୍ଟି। ଆକ୍ଚୁଆଲି ନନ୍ଭେଜ୍ ଟେଷ୍ଟି ନୁହଁ। କଞ୍ଚା ମାଂସ କେବେରୁ ଟେଷ୍ଟି ଲାଗିଲାଣି? ଆପଣ କେବେ କଞ୍ଚା ମାଂସ ଖାଇଛନ୍ତି? ଆପଣଙ୍କୁ ବାନ୍ତି ଉଠେଇବ, ହେଲା, ଇନଫେକ୍ସନ୍ରେ ଆପଣଙ୍କୁ ଡାଇରିଆ ହେଇଯିବ। କେତେଜଣ ବ୍ୟକ୍ତି କଞ୍ଚା ଚିକେନ୍, କଞ୍ଚା ମଟନ୍ ଖାଇପାରିବେ? ଡାଇରେକ୍ଟ ଚିକେନ୍, ଡାଇରେକ୍ଟ ମଟନ୍, ହେଲା। କିନ୍ତୁ ଆପଣ କୁକୁରକୁ ଦେଖିବେ, ବିଲେଇକୁ ଦେଖିବେ, ଗୋଟେ ବିଲେଇ ଗୋଟେ ପକ୍ଷୀକୁ ମାରିକି ଖାଇଦେବ, ଗୋଟେ କୁକୁର ଗୋଟେ କୁକୁଡ଼ାକୁ ମାରିକି ଖାଇପାରିବ ଡାଇରେକ୍ଟ। କାରଣ ତାଙ୍କ ବଡ଼ି ସେସବୁ ଜିନିଷ ପାଇଁ ତାଙ୍କ ଶରୀର ସେଇଭଳିଆ ହିଁ ତିଆରି ହେଇଛି। ଆମ ଶରୀର ସେମିତି ତିଆରି ହେଇନି। ଇଏ ଗୋଟେ ଆସ୍ପେକ୍ଟ। ତ ସେଇଥିପାଇଁ ମୁଁ ପେସେଣ୍ଟକୁ ସବୁବେଳେ କୁହେ, ରୋଗୀ ସମସ୍ତଙ୍କୁ କୁହେ ଯେ ଆପଣ ସବୁବେଳେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଖାଆନ୍ତୁ। ଯଦି ପସିବୁଲ୍ ଆପଣ ନନ୍ଭେଜ୍ ପୁରା ବନ୍ଦ କରନ୍ତୁ। କାହିଁକି କୌଣସି ଏଙ୍ଗେଲରୁ ନନ୍ଭେଜ୍ ଆପଣଙ୍କ ବଡ଼ି ପାଇଁ ସୁଇଟେବୁଲ୍ ନୁହଁ। ବିକଜ୍ ଆମେ ନନ୍ଭେଜ୍ ଖାଇବା ପାଇଁ ଆମ ଶରୀର ତିଆରି ହେଇନି। ଆପଣ ପେଟ୍ରୋଲ ଗାଡ଼ିରେ ଡିଜେଲ ପକାଇଲେ ହେବ ନାହିଁ। ପେଟ୍ରୋଲ ଗାଡ଼ିରେ ପେଟ୍ରୋଲ ହିଁ ପକାଇଲେ ଗାଡ଼ି ଭଲ ଚାଲିବ। ଏତିକି ହେଲା କଥା। ଆଉ ଗୋଟେ ଜିନିଷ ମୁଁ କହୁଛି, ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣ ଧର ଯେଉଁ 5-6 ଜଣ ସାଙ୍ଗ ଗୋଟେ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଗୋଟେ ଟ୍ରକ୍ରେ 5-10 ଜଣ ଲୋକ ଆସିଲେ, ଆପଣଙ୍କୁ କିଡ଼ନାପ୍ କରିକି ନେଇଗଲେ। ଆଉ ଲାଇନ୍ ବାଇ ଲାଇନ୍ ଲଗାଇଦେଲେ, ଆପଣମାନଙ୍କର ବଳି ପଡ଼ିବ, ବେକ ପୁରା କାଟିଦେବେ। ତ ଫାଷ୍ଟ ଆପଣଙ୍କର ଗୋଟେ ସାଙ୍ଗକୁ ବଳି ପକାଇଦେଲେ। ତ ସେ ଟାଇମ୍ରେ ଆପଣଙ୍କର ବ୍ଲଡ଼୍ ପ୍ରେସର୍ କେତେ ଥିବ? ନର୍ମାଲ୍ ଥିବ ଲାଗୁଛି? ନାଇଁ, ଆପଣଙ୍କ ବ୍ଲଡ଼୍ ପ୍ରେସର୍ ପୁରା ହାଇ ରହିବ। ତାପରେ ଯେ ମୋମେଣ୍ଟରେ ଆପଣ ଦେଖିବେ ଯେ ଆପଣଙ୍କ ସାଙ୍ଗକୁ ବେକରୁ ପୁରା ଅଲଗା କରାହେଉଛି, ବେକରୁ ମୁଣ୍ଡ ଗଣ୍ଡି ପୁରା ଅଲଗା କରୁଛନ୍ତି, ତାକୁ ଦେଖିକି ଆପଣଙ୍କ ବ୍ଲଡ଼୍ ପ୍ରେସର୍ ଆହୁରି, ଆପଣ ପୁରା ଫ୍ରଷ୍ଟ୍ରେଟେଡ଼୍ ହେଇକି ଥିବେ, ଷ୍ଟ୍ରେସ୍ ହେଇକି ଥିବେ। ଆପଣ ଜାଣିପାରୁଛନ୍ତି ଯେ ମୋର ହିଁ ମୃତ୍ୟୁ ଆସୁଛି। ମୃତ୍ୟୁ ଠାରୁ ବଡ଼ ଷ୍ଟ୍ରେସ୍ ଆଉ କିଛି ନାହିଁ ଗୋଟେ ଜୀବ ପ୍ରତି। ତ ଯେତେବେଳେ ମଣିଷ ଯେତେବେଳେ ଆପଣ ମୃତ୍ୟୁକୁ ନିକଟରୁ ଦେଖିବେ, ଆପଣଙ୍କର ଷ୍ଟ୍ରେସ୍ ବହୁତ ବଢ଼ିବ। ସେ ଟାଇମ୍ରେ ବ୍ଲଡ଼୍ ପ୍ରେସର୍ ପୁରା ହାଇ ଥିବ। ଏଥିରେ କୌଣସି ସାଇନ୍ସ ନୁହଁ, ଏଇଟା କମନ୍ ସେନ୍ସ କଥା। ତ ସେମ୍ ଜିନିଷ ତ ହେଉଛି ନା, କୁକୁଡ଼ା, ଛେଳି ଏମାନଙ୍କ ସହିତ ସେମ୍ ଜିନିଷ ହିଁ ହେଉଛି। ମାଛ ସହିତ ବି ସେମ୍ ଜିନିଷ ହିଁ ହେଉଛି। ଆପଣ ଯେତେବେଳେ କୁକୁଡ଼ା କାଟା ହେଉଛି ଦେଖୁଥିବେ, ଗୋଟେ ଫାଷ୍ଟ କଥା ହେଲା, ଗୋଟେ କୁକୁଡ଼ାକୁ ଆପଣ ଯେଉଁ ଗୋଟିଏ ଛୋଟିଆ ଜାଗାରେ 400-500 କୁକୁଡ଼ାକୁ ଆପଣ ଏକାବେଳେ ବୋହିକି ନେଇକି ଯାଉଛନ୍ତି ଦୂର ଜାଗାକୁ। ସେମାନେ ଜାଣିପାରୁଛନ୍ତି, ସେମାନେ ଷ୍ଟ୍ରେସ୍ରେ ଅଛନ୍ତି ଅଲରେଡ଼ି। କାରଣ ଯେଉଁ ଜାଗାରେ 10ଟା କୁକୁଡ଼ା ରହିବା କଥା, ସେ ଜାଗାରେ 500ଟା କୁକୁଡ଼ା ଆପଣ ରଖୁଛନ୍ତି।
ସେଠି ସେମାନଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ରହିଲା। ତାପରେ ସେମାନେ ଯେଉଁ ଜାଗାରେ କାଟା ହେଉଛି ସେମାନେ ଦେଖୁଛନ୍ତି ଯେ ମୋର ସାଙ୍ଗସାଥିମାନଙ୍କୁ କାଟା ହେଉଛି, ଯେତେବେଳେ କାଟିଲା ବେଳେ ତାଙ୍କ ସାଙ୍ଗସାଥି ଚିତ୍କାର କରୁଛନ୍ତି, ସେମାନେ ବି ଜାଣିପାରୁଛନ୍ତି ଆମେ ମରିବୁ, ତାଙ୍କ ଶରୀରରେ ବି ବ୍ଲଡ଼ ପ୍ରେସର୍ ବଢ଼ିକି ରହୁଛି। ବ୍ଲଡ଼ ପ୍ରେସର୍ କେମିତି ବଢ଼ୁଛି? ସେଇଭଳିଆ ଖରାପ କେମିକାଲ୍ ତାଙ୍କ ଶରୀରରେ ତିଆରି ହେଉଛି, ଯେଉଁଟାକି ପ୍ରେସର୍ ସେଇ ଟାଇମ୍ରେ ଷ୍ଟ୍ରେସ୍ ପାଇଁ ବଢ଼ୁଛି ବ୍ଲଡ଼ ପ୍ରେସର୍। ତ ଆପଣ ଯେତେବେଳେ ସେଇ କେମିକାଲ୍, ଯେତେବେଳେ ସେଇ ଚିକେନ୍ ଖାଇବେ, ସେଇ ମଟନ୍ ଖାଇବେ, ତ ଆପଣଙ୍କ କ'ଣ ବ୍ଲଡ଼ ପ୍ରେସର୍ ବଢ଼ିବନି? ଡେଫିନେଟଲି ବଢ଼ିବ। ଥରେ ଭାବୁନାହାନ୍ତି, ଆ ପାଇଁ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଖୋଜନ୍ତି। ଦିସ୍ ଇଜ୍ କମନ୍ ସେନ୍ସ। କମନ୍ ସେନ୍ସ ପାଇଁ ସାଇଣ୍ଟିଫିକ୍ ଏକ୍ସପ୍ଲାନେସନ୍ ଦରକାର ନାହିଁ। ଯେଉଁ କୁକୁଡ଼ା ଦେଖିଲା 15ଟା କୁକୁଡ଼ା ତା ଆଖି ଆଗରେ ମରାଗଲା, ସେ ନିଜେ ଯେତେବେଳେ ତାକୁ ବେକ କଟା ହେଉଛି, ସେ ସେତିକି କଷ୍ଟ ଅନୁଭବ କରୁଛି, ତା'ର ବ୍ଲଡ଼ ପ୍ରେସର୍ ବଢ଼ୁଛି। ସେ ବ୍ଲଡ଼ ପ୍ରେସର୍ ବଢ଼ିବାର କାରଣ ହେଉଛି ଖରାପ କେମିକାଲ୍ ତା ବଡ଼ି ସେଇ ଟାଇମ୍ରେ ତିଆରି କରୁଛି। ଆପଣ ସେଇ ଚିକେନ୍କୁ ଆଣି ଖାଉଛନ୍ତି, ସେ ଚିକେନ୍ ଭିତରେ ସେ ଖରାପ କେମିକାଲ୍ ଅଛି ଯେଉଁଟାକି ତା'ର ବ୍ଲଡ଼ ପ୍ରେସର୍ ବଢ଼େଇଥିଲା। ଆପଣଙ୍କ ଶରୀରକୁ ସେଇ କେମିକାଲ୍ ଗଲା, ଆପଣଙ୍କର ବ୍ଲଡ଼ ପ୍ରେସର୍ ବଢ଼ିବ କି ନାହିଁ? ସେଇଥିପାଇଁ ତ ଏବେ ଘରେ ଘରେ ବ୍ଲଡ଼ ପ୍ରେସର୍, ହଁ କି ନାହିଁ? ଆପଣ ଗୋଟେ ମାଛଟାକୁ ତା ପାଣିରେ ଥିଲା, ତାକୁ ବାହାରକୁ ନେଇ ଆସିଲେ, ତାର ପାଣି ଭିତରେ ହିଁ ସେ ତା'ର ଅମ୍ଳଜାନ ପାଏ, ଅକ୍ସିଜେନ୍ ପାଏ, ବାହାରେ ସେ ତାକୁ ପାଇବନି। ସେ ତ ସେ ଚଟପଟ ଡାକିଲା, କଷ୍ଟ ପାଇଲା, ତାର ବି ବ୍ଲଡ଼ ପ୍ରେସର୍ ବଢ଼ିଲା, ତା ଭିତରେ ସବୁ ପ୍ରକାର ଷ୍ଟ୍ରେସ୍ କେମିକାଲ୍ ତିଆରି ହେଲେ, ଆପଣ ତାକୁ ଆଣି ଖାଇଦେଲେ। ଫାଷ୍ଟ କଥା ହେଲା ଆପଣଙ୍କ ଶରୀର ପାଇଁ ସେଟା ଫିଟ୍ ନୁହଁ। ଦ୍ୱିତୀୟ କଥା ହେଲା ଆପଣ ଆନେସେରୀ ଷ୍ଟ୍ରେସ୍ ହର୍ମୋନ୍ ପାଇଲେ, ଯେଉଁଟାକି ଆପଣଙ୍କର ବ୍ଲଡ଼ ପ୍ରେସର୍ ବଢ଼େଇବ, ଅଲଗା ରୋଗ ବି କରେଇବ। ଆଉ ଏବେ ଯେତେ ପ୍ରକାର ସବୁ ଇଞ୍ଜେକ୍ସନ୍ ଦେଇକି ଦୁନିଆ ପ୍ରକାର କେମିକାଲ୍ ଦେଇକି ସବୁ ସେମାନଙ୍କୁ ବଢ଼ାଯାଉଛି, କାରଣ ଏଟା ବିଜନେସ୍ ହେଇଯାଇଛି। ହେଲା, ଯେତେ ଶୀଘ୍ର ସେମାନଙ୍କର ଓଜନ ବଢ଼ିବ, ଯେକୌଣସି ହର୍ମୋନ୍ ଦେଇକି ଆମେ ଓଜନ ବଢ଼େଇବୁ, ହେଲା, ସେତେ ଶୀଘ୍ର ସେଟା ସେମାନେ ବିକ୍ରି ହେବେ, ସେତେ ଲାଭ ହେବ। ଆଉ ସେଇ ହର୍ମୋନ୍ ଆପଣଙ୍କ ବଡ଼ିକୁ ଯିବ, ଟ୍ୟୁମର୍ କରେଇବ, କ୍ୟାନ୍ସର୍ କରେଇବ। ଇଏ ହେଲା ଜିନିଷ, ଏଟା ହେଲା କମନ୍ ସେନ୍ସର ଜିନିଷ। ବର୍ତ୍ତମାନ ଲୋକମାନେ କହିବେ, ସାର୍ ଆମର ତ ପନିପରିବାରେ ତ ସାର ୟୁଜ୍ କରାହେଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଏବେ ତ ବାୟୁ ତ ପ୍ରଦୂଷଣ ହେଇଗଲାଣି। ଦିଲ୍ଲୀରେ ତ ବାୟୁ ପୁରା ମାନେ ଟକ୍ସିକ୍ ହେଇଗଲାଣି। କ'ଣ ଆପଣ ନିଶ୍ୱାସ ନେବେନି, ନିଶ୍ୱାସ ପ୍ରଶ୍ୱାସ ନେବେନି, ନିଶ୍ୱାସ ବନ୍ଦ କରିଦେବେ? ହେଲା, ଆପଣଙ୍କର ଯଦି ପେଟ୍ରୋଲ ଗାଡ଼ି ଅଛି, ଆପଣ ପେଟ୍ରୋଲ ହିଁ ପକାଇବେ। ଯଦି ଆପଣଙ୍କ ଏରିଆରେ ଭଲ ଡିଜେଲ ମିଳୁଥିବ ଆଉ ଖରାପ ପେଟ୍ରୋଲ ମିଳୁଥିବ, ଆପଣ କ'ଣ କରିବେ? ସେ ଖରାପ ପେଟ୍ରୋଲ ହିଁ ପକାଇବେ। ଡିଜେଲ କିଏ ପକାଇବେ କି? ପକାଇବେନି। ତ ଆମ ଶରୀର ପାଇଁ ଫ୍ରୁଟ୍ସ, ଭେଜିଟେବୁଲ୍ ଆମ ଶରୀର ପାଇଁ ଏଇଟା ସୁଇଟେବୁଲ୍। ତ ଯେତେ ବି ଖରାପ ହଉ, ଯେତେ ବି ସାର ପଡ଼ୁ, ଆମ ପାଇଁ ସେଇଟା ହିଁ ସୁଇଟେବୁଲ୍। ଆମ ପାଖରେ ବହୁତ ଉପାୟ ଅଛି, ଆମେ ଚାହିଁଲେ ଏସବୁ ଜିନିଷକୁ ବନ୍ଦ କରିପାରିବା। ବହୁତ ଗୁଡ଼ା ଫଳ, ଆମ୍ବ ହେଲା, ପଣସ ହେଲା, ଅରେଞ୍ଜ ହେଲା, ପୋମେଗ୍ରାନେଟ୍ ହେଲା, ଏମାନଙ୍କର ଆଉଟର କଭରିଂ ଥାଏ। ଆପଣ ସେ ଆଉଟର କଭରିଂକୁ ଛଡ଼େଇକି ଖାଇପାରିବେ। ସେଇଥିରେ ଆପଣ 90% ପାଖାପାଖି ବାହାର କେମିକାଲ୍ ଏସବୁ ସ୍ପ୍ରେ ପଳେଇବ। ଆପଣ ଫଳକୁ ଧୋଇବେ ପ୍ରପର୍ଲି ଧୋଇକି ଖାଇବେ, ତା ଚୋପା ଛଡ଼େଇକି ଖାଇବେ। ହେଲା, ଯେତେବେଳେ ଆପଣ ପନିପରିବା କିଣିବା ପାଇଁ ଯାଉଛନ୍ତି, ବହୁତ ଲୋକାଲ୍, ବହୁତ ଗରିବ ଲୋକ, ସେମାନେ ତାଙ୍କ ବାଡ଼ିରୁ ଜିନିଷ ନେଇକି ଆଣିକି ବିକୁଥାନ୍ତି। ବାଡ଼ିଆ ମାନେ ତାଙ୍କୁ ଆମେ କହୁ, ତାଙ୍କ ପାଖରୁ ଆପଣ ଆଣିପାରିବେ ଫଳମୂଳ, ପନିପରିବା। ନାଇଁ, ପନିପରିବା କାଟିଲା ବେଳେ ପ୍ରପର୍ଲି ଧୋଇକି କାଟିବେ। ବହୁତ ସାରା ଜିନିଷ ଅଛି। ହେଲା, କିନ୍ତୁ ଏସବୁ ଜିନିଷକୁ ବାହାନା ଦେଖି ଆପଣ ଚିକେନ୍ ମଟନ୍ ଉପରେ ପଶି ଯାଆନ୍ତୁନି, ସିଏ ଆହୁରି ଫୁଲ୍ ଅଫ୍ କେମିକାଲ୍। ଆଉ ଆପଣଙ୍କ ବଡ଼ି, ଆମ ବଡ଼ି ଏସବୁ ପାଇଁ ସୁଇଟେବୁଲ୍ ନୁହଁ। ଚିକେନ୍, ମଟନ୍, ନନ୍ଭେଜ୍ ପାଇଁ ଆମ ବଡ଼ି ସୁଇଟେବୁଲ୍ ନୁହଁ। ଆଉ ସେଇ ନନ୍ଭେଜ୍ ଯେତେ ଖାଇବେ, ସେତେ ଷ୍ଟ୍ରେସ୍ରେ ରହିବେ, ସେତେ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ବାହାରିବ, ସେତେ ଡିପ୍ରେସନ୍ ରହିବ, ସେତେ ଆଙ୍ଜାଇଟି ରହିବ, ସେତେ ହାର୍ଟ ପ୍ରୋବ୍ଲେମ୍ ବାହାରିବ, ସେତେ ବ୍ଲଡ଼ ପ୍ରେସର୍ ବଢ଼ିବ, ସେତେ କ୍ୟାନ୍ସର୍ ହେବ। ହେଲା, ମୁଁ ନିଜେ ଗାଁରୁ ଆସିଛି, ମୁଁ ମୋ ନିଜ ଅନୁଭବରୁ ଏଟା କହୁଛି। 2014ରୁ ମୁଁ ନନ୍ଭେଜ୍ ଛାଡ଼ିଛି। କାହିଁକି ଛାଡ଼ିଲି? ସିଭିୟର୍ ଏସିଡ଼ିଟି ହେଲା। ଏତେ ଏସିଡ଼ିଟି ହେବ ଯେ ମୋ ମୁଣ୍ଡ ବୁଲିକି ପଡ଼ିଯିବ ପୁରା। ସିଭିୟର୍ ଏସିଡ଼ିଟି। ଯେବେଠୁ ନନ୍ଭେଜ୍ ଛାଡ଼ି ଦେଇଛି, ସେବେଠୁ ଆଉ ଏସିଡ଼ିଟି ହିଁ ନାହିଁ। ବ୍ରେକଫାଷ୍ଟ ଖାଏ, ନ ଖାଏ, ଲଞ୍ଚ ଖାଏ, ନ ଖାଏ, ଡିନର୍ ଖାଏ, ନ ଖାଏ, କିଛି ଅସୁବିଧା ନାହିଁ। ବଡ଼ି ପରଫେକ୍ଟଲି ଫାଇନ୍। ସେତେବେଳେ ଟାଇମ୍ ନିଦ ହେଉନଥିଲା ଠିକ୍ସେ, ଶୋଇବି ମାନେ 2 ଘଣ୍ଟା ଲାଗୁଥିଲା ନିଦ ହେବା ପାଇଁ। ଏବେ ଯେତେବେଳେ ଯେଉଁଠି ବେଡ଼୍ ଅଛି ମାନେ ଆରାମସେ ଶୋଇପାରିବେ, ଷ୍ଟ୍ରେସ୍ ନାହିଁ, ଆଞ୍ଜାଇଟି ନାହିଁ। କାହିଁକି? ଷ୍ଟ୍ରେସ୍ ଆଉ ଆଞ୍ଜାଇଟିର ସୋର୍ସ ତ ଥିଲା ନନ୍ଭେଜ୍ ନା। ଆଜି 10 କି 11 ବର୍ଷ ହେଲାଣି ମୁଁ ନନ୍ଭେଜ୍ ଛାଡ଼ିଲିଣି। ଆଇ ହାଭ୍ ସିନ୍ ଦ ଡିଫରେନ୍ସ। ହେଲା, ତେଣୁ ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ କରିବାର ନାହିଁ କି ଅବିଶ୍ୱାସ କରିବାର ନାହିଁ। ଆପଣମାନେ ନିଜ ବଡ଼ି ସହିତ ଏକ୍ସପେରିମେଣ୍ଟ କରନ୍ତୁ।
ଛଅ ମାସ ଆଉ ବର୍ଷେ ନନଭେଜ୍ ଛାଡ଼ିକି ଦେଖନ୍ତୁ, ଆପଣ ଡେଫିନେଟଲି ଗୋଟେ କ୍ଲିଅର୍ ଡିଫରେନ୍ସ ଫିଲ୍ କରିବେ। ଓକେ, ଧନ୍ୟବାଦ।